ଆପଣଙ୍କ ଗୃହରେ ବା ଆପଣଙ୍କ ବାସ୍ତୁରେ ହଉ, ଆପଣଙ୍କ ଅଫିସରେ ହଉ ହଉ ଫ୍ୟାକ୍ଟ୍ରିରେ ବି ହଉ, ଆପଣ ଯଦି ଏହି ବାସ୍ତୁ ଅନୁସାରେ ଆପଣ ଯଦି ପେଣ୍ଟିଂ ଲଗେଇବେ ତାହେଲେ ଆପଣଙ୍କ ପାଇଁ ଏହା ନିଶ୍ଚିନ୍ତ ମଙ୍ଗଳପ୍ରଦାୟକ ହବ। ଆପଣ ଯଦି ନର୍ଥ ବା 0 ଡିଗ୍ରୀରେ ଆପଣ ଯଦି କୌଣସି ପ୍ରକାର ପ୍ଲାଣ୍ଟର ଯଦି ଆପଣ ସିନେରୀ ଲଗେଇ ପାରନ୍ତି ବା ଆପଣ କୌଣସି ଜଳର ବି ଆପଣ ଯେମିତି ସମୁଦ୍ର ଜଳ ବା ହଉ ବା ନଦୀର ଜଳ ସ୍ରୋତ ଆପଣ ଏଇ ଭଳିଆର ବି କୌଣସି ପେଣ୍ଟିଂ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ନର୍ଥରେ ଲଗେଇଲେ ଆପଣଙ୍କୁ ଏହା ମଙ୍ଗଳପ୍ରଦାୟକ ହବ। ଆପଣ 90 ଡିଗ୍ରୀ ବା ଯଦି ଇଷ୍ଟରେ ଆପଣ ପୂର୍ବ ଦିଗରେ ଆପଣ ଯଦି ଲଗଉଛନ୍ତି ଆପଣ ନିଜ ପରିବାରର ଫଟୋ ବି ଲଗେଇ ପାରିବେ, ତା ସହିତ କୌଣସି ପ୍ରକାର ଯେମିତି ଆପଣ ମିଟିଂ ଗୋଟେ ଭଲ କୌଣସି ଦିଗରେ ଆପଣଙ୍କର ମିଟିଂ ହଉଥାଏ ବା କୌଣସି ସଭା ହଉଥାଏ ତାହେଲେ ଆପଣ ସେ ଫଟୋ ବି ଲଗେଇ ପାରିବେ। ଆପଣ ପରିବାର ଯଦି ଆପଣ ଯଦି ବସିଥିବେ ସମସ୍ତେ ମିଶିକିରି କିଛି ବାର୍ତ୍ତାଳାପ କରୁଥିବେ ସେ ଫଟୋ ବି ଆପଣ ଲଗେଇ ପାରିବେ। ଆପଣ ଯଦି ସାଉଥ ବା 180 ଡିଗ୍ରୀରେ ଆପଣ ଯଦି ଲଗଉଛନ୍ତି ପେଣ୍ଟିଂ ତାହେଲେ ଆପଣ ନିଶ୍ଚିତ ଭାବରେ କୌଣସି ହବନ ବା ହୋମର ବି ଆପଣ ପେଣ୍ଟିଂ ଲଗେଇ ପାରିବେ। ଯେମିତି ଠାକୁରଙ୍କର କୌଣସି ହୋମ ହଉଛି ବା କୌଣସି ଅଗ୍ନି ସମ୍ବନ୍ଧିତ ଆପଣ ସେ ଦିଗରେ ଆପଣ ଲଗାନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଏହା ମଙ୍ଗଳପ୍ରଦାୟକ ହବ। ଯଦି ଆପଣ ୱେଷ୍ଟରେ କୌଣସି ପେଣ୍ଟିଂ ଲଗେଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ 270 ଡିଗ୍ରୀ ପାଖାପାଖି ଆପଣ ପାହାଡ଼ର କୌଣସି ପ୍ରକାର ଚିତ୍ର ଆପଣ ବା ସିନେରୀ ଲଗାନ୍ତୁ, ନିଶ୍ଚିନ୍ତ ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ମଙ୍ଗଳପ୍ରଦାୟକ ହବ। ଦେଖନ୍ତୁ ଏହା ଆପଣଙ୍କର ଅତି ଅତି ଶୁଭଦାୟକ ହବ। ଜୟ ଜଗନ୍ନାଥ।